ଗୋଟିଏ ସୁନ୍ୟଷ୍ଟିୟ କୋଷର ବିଭିନ୍ନ ଅଂଶ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ସୁନ୍ୟଷ୍ଟିୟ କୋଷକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ଏହାର ତିନୋଟି ମୁଖ୍ୟ ଅଂଶ ପରିଲକ୍ଷିତ ହୋଇଥାଏ, ଯଥା କୋଷଝିଲ୍ଲୀ, କୋଷଜୀବକ ଓ ନ୍ୟଷ୍ଟି। ତେଣୁ ଗୋଟିଏ କୋଷର ଜୀବନ୍ତ ଅଂଶ ଏଇ ତିନୋଟି। ଆମେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ ପଢ଼ିବା। କୋଷଝିଲ୍ଲୀ କିପରି ଗଠିତ ହେଇଛି, ତାର ଅବସ୍ଥିତି ଏବଂ ତାର କାର୍ଯ୍ୟ। କୋଷଝିଲ୍ଲୀ ସମସ୍ତ କୋଷର ଗୋଟେ ମୁଖ୍ୟ ବାହ୍ୟ ଅଙ୍ଗ, ବାହ୍ୟ ଅଂଶ। ଉଦ୍ଭିଦ କୋଷ କ୍ଷେତ୍ରରେ ଆଉ କେତେକ ପ୍ରାକ୍ନ୍ୟଷ୍ଟିୟ କୋଷରେ ତା ବାହାରକୁ କୋଷ ଭିତ୍ତି ଥାଏ। କୋଷଝିଲ୍ଲୀ ଛିଦ୍ରଯୁକ୍ତ, ଅସଂଖ୍ୟ ଛିଦ୍ର ତା ମଧ୍ୟରେ ଥାଏ ଏବଂ କୋଷଝିଲ୍ଲୀ ସ୍ନେହସାର ଓ ପୁଷ୍ଟିସାର ୟାକୁ ନେଇ ତିଆରି ହେଇଥାଏ। ସ୍ନେହସାର ଓ ପୁଷ୍ଟିସାର, ସ୍ନେହସାର କହିଲେ ଲିପିଡ଼, ପୁଷ୍ଟିସାର କହିଲେ ପ୍ରୋଟିନ୍। ୟାକୁ ନେଇକି ଯେଉଁ ପଦାର୍ଥ ତିଆରି ହେଇଥାଏ, ତାକୁ କୁହାଯାଏ ଲିପୋପ୍ରୋଟିନ୍। ଲିପୋପ୍ରୋଟିନ୍ର ଗୋଟିଏ ଆବରଣ ବା ଝିଲ୍ଲୀ। ଏଥିରେ ବିଭିନ୍ନ ସ୍ତରରେ ସ୍ନେହସାର ଓ ପୁଷ୍ଟିସାର ଥାଏ। କୋଷଝିଲ୍ଲୀ ମଧ୍ୟରେ ଯେଉଁ ରନ୍ଧ୍ର ଗୁଡ଼ିକ ଥାଏ, ଅତି କ୍ଷୁଦ୍ର ରନ୍ଧ୍ର ଥାଏ। ତେଣୁ ତା ମଧ୍ୟ ଦେଇ ସମସ୍ତ ପଦାର୍ଥ କୋଷ ଭିତରୁ ବାହାରକୁ ବା ବାହାରୁ କୋଷ ଭିତରକୁ ଯାତାୟାତ କରିପାରେ ନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷଝିଲ୍ଲୀର ରନ୍ଧ୍ର ଦେଇ କୋଷରୁ ବାହାରକୁ ଏବଂ ବାହାରୁ କୋଷ ଭିତରକୁ ଯାତାୟାତ କରିପାରେ। ତେଣୁ କୋଷଝିଲ୍ଲୀକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ବା ଅର୍ଦ୍ଧଭେଦ୍ୟ ଝିଲ୍ଲୀ ବା ସେମି ପରମିଏବୁଲ୍ ମେମ୍ବ୍ରେନ୍ ବୋଲି କୁହାଯାଏ। ଏବଂ କୋଷଝିଲ୍ଲୀ ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଦ୍ୱାରା ସମ୍ପାଦିତ ହୋଇଥାଏ। ବିସରଣ, ପରାସରଣ ଓ ସକ୍ରିୟ ପରିବହନ ଆମେ ପର ଶ୍ରେଣୀରେ ପଢ଼ିବା। ବିସରଣ ପ୍ରକ୍ରିୟା କହିଲେ ଗୋଟେ ପଦାର୍ଥ ତା'ର ଉଚ୍ଚ ସାନ୍ଦ୍ରତାରୁ ନିମ୍ନ ସାନ୍ଦ୍ରତାକୁ ଆପେ ଆପେ ପ୍ରବାହିତ ହେବା। ପରାସରଣ କ୍ଷେତ୍ରରେ ଗୋଟେ ଝିଲ୍ଲୀ ବା ପତଳା ଝିଲ୍ଲୀ ଦେଇ ପ୍ରବାହିତ ହେବା ଏବଂ ସକ୍ରିୟ ପରିବହନ କହିଲେ ଏଟିପି ବା ଶକ୍ତିର ବିନିମୟରେ ପରିବହନ ହେବା। ଏଇଭଳି ପ୍ରକ୍ରିୟାରେ, ତିନୋଟି ପ୍ରକ୍ରିୟା ଦ୍ୱାରା କୋଷ ଭିତରୁ ବାହାରକୁ ଏବଂ ବାହାରୁ କୋଷ ଭିତରକୁ କୋଷ ଝିଲ୍ଲୀ ଦେଇ ବିଭିନ୍ନ ପଦାର୍ଥର ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଆମେ ସେଇଭଳି ପରିବହନର ଉଦାହରଣ ନେଇପାରିବା। କୋଷ ବାହାରୁ କୋଷ ଭିତରକୁ ଅମ୍ଳଜାନର ପରିବହନ ଏବଂ କୋଷ ଭିତରୁ କୋଷ ବାହାରକୁ ଅଙ୍ଗାରକାମ୍ଳର ପରିବହନ।